ସ୍ୱାଧୀନତା ଠାରୁ ଆଜି ପର୍ଯ୍ୟନ୍ତ ଯେତିକି ବର୍ଷ ହେବ, ସେତିକି ବର୍ଷ ଧରି ଝାରସୁଗୁଡ଼ା ଏୟାରପୋର୍ଟ ହବ ଆଉ ସେଠୁ ଉଡ଼ାଜାହାଜ ଉଡ଼ିବାକୁ ସ୍ୱପ୍ନ ଥିଲା। ଆଜି ସେ ସ୍ୱପ୍ନକୁ ସାକାର ଭାରତବର୍ଷର ପ୍ରଧାନମନ୍ତ୍ରୀ କରିଛନ୍ତି ଏବଂ ଯାହାକୁ ଦିଆଯାଇଥିଲା ସେ କାମ କରିବାକୁ, ସିଏ ଯେହେତୁ କରିବାରେ ଅସଫଳ ହେଇଛି, ଅତି ଶୀଘ୍ର ନୂଆ କମ୍ପାନୀ ସେଥିରେ କାମ କରିବ। ତେଣୁ ଓଡ଼ିଶାବାସୀଙ୍କର ଆଶା ଅତି ଶୀଘ୍ର ପୂରଣ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଯୋଉ ବିରୋଧୀମାନେ ଏ ପ୍ରଶ୍ନ ଉଠାଉଛନ୍ତି, ତାଙ୍କୁ ତ ସ୍ୱାଧୀନତାର 70 ବର୍ଷ ହେଇଗଲା, ସେ ଏୟାରପୋର୍ଟର ନବୀକରଣ କରିପାରିଲେ ନାହିଁ। ଆଜି ତ ମୋଟେ 4 ବର୍ଷର ସରକାରରେ ମୋଦି ସରକାର ଏୟାରପୋର୍ଟ ନବୀକରଣ କରି ସେଠୁ ଉଡ଼ାନ ଭରି ପାରିଲେ ଏବଂ ବର୍ତ୍ତମାନ ଏଇ ଯୋଉ ଉଡ଼ାନ ସ୍କିମ୍ କରାହେଇଛି, ଏ ସ୍କିମ୍ରେ ବହୁତ ଲୋକ ଆସିବେ କାମ କରିବା ପାଇଁ। ତେଣୁ ତା ଦେହରେ ଯିଏ ଅସଫଳ ହେବ, ଟେଣ୍ଡର ପ୍ରକ୍ରିୟା ଏଭଳି ଭାବରେ ଅଛି, ତାର ଯଦି ଉଡ଼ାନ ଫେଲ୍ ହେବ, ଦ୍ୱିତୀୟ କମ୍ପାନୀ ଆସିବ, କାମ କରିବ। ତେଣୁ ଇଏ ଗୋଟେ ସହଜ ସରଳ ଉପାୟ। ଯଦି କୋଉଠି ଯୋଉ କମ୍ପାନୀ ଠିକ ଭାବରେ କାମ କରିପାରିବନି, ସେ ଅପସାରଣ ହେଇଯିବ ଏବଂ ନୂଆ କମ୍ପାନୀ ଆସିକରି ପହଞ୍ଚିବ। ଇଏ ଗୋଟେ ବହୁତ ସରଳ ଉପାୟ। ଉଡ଼ାନ ମାନେ ହାୱାଇ ଚପଲ ପିନ୍ଧୁଥିବା ଲୋକକୁ ହାୱାଇ ଯାତ୍ରା କରିବାର ମୋଦି ସରକାରଙ୍କର ଇଏ ଗୋଟେ ଅନୋଖା କାର୍ଯ୍ୟକ୍ରମ, ଯୋଉଟା କି ସବୁ ଲୋକଙ୍କ ପାଖରେ ପହଞ୍ଚି ପାରିବ ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ତ ବାସ୍ତବ ରୂପ ନବ ବୋଲି ତ ହେଇଛି। ଆପଣ ଯଦି ଦେଖିବେ, ଓଡ଼ିଶା ସରକାର ତ ଗୋଟିଏ ରାସ୍ତାର ଟେଣ୍ଡର ଦେଇଥିଲେ ବ୍ରାହ୍ମଣୀ, 8-10 ବର୍ଷ ଚାଲିଗଲା ଉପା ସରକାର, ସେମାନେ ଟେଣ୍ଡର କ୍ୟାନସଲ କରିପାରିଲେନି। ଇଏ ତ ମୋଦି ସରକାର, ଯିଏ କରିପାରିଲା ନାହିଁ, ତୁରନ୍ତ ତାକୁ ଟେଣ୍ଡର କ୍ୟାନସଲ କଲେ, ନୂଆ ପୁଣି ଟେଣ୍ଡର ଦିଆହେଇକି ଲୋକ ଆସିଯିବେ। ତେଣୁ ଇଏ ହଉଛି ମୋଦି ସରକାରର ପାରଦର୍ଶୀ ସରକାର, ନିଶ୍ଚିତ ଭାବରେ ହବ।